ସାଙ୍ଗମାନେ ଦେଖନ୍ତୁ, କାଲି ଆମର ଯେଉଁ ITI ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଥିଲା ସେଟାକୁ କ୍ୟାନସେଲ୍ କରିଦିଆଯାଇଛି। ଦେଖନ୍ତୁ, ଗୋଟେ ନୋଟିସ୍ଟେ ଆସିଛି ଯେ ITI ଆଡ଼ମିସନ୍ 2021 ନୋଟିସ୍ ରିଗାର୍ଡ଼ିଂ ସିଲେକ୍ସନ୍। ଏଇଠୁ ଆପଣ ସମ୍ପୂର୍ଣ୍ଣ ନୋଟିସ୍ଟେ ଦେଖିବେ, କାଲି ଯେଉଁ ପିଲାମାନଙ୍କର ସମସ୍ତଙ୍କର ହେଇଛି ଟୋଟାଲ୍ ଉପରେ ସମସ୍ତଙ୍କର କ୍ୟାନସେଲ୍ କରିଦିଆଯାଇଛି, ଏବଂ ତା ପାଇଁ ଗୋଟେ ଆଉ ଗୋଟେ ସେପାରେଟ୍ ସିଲେକ୍ସନ୍ ଆସିବ। ଯେଉଁଟାକି ଯେଉଁ ନୋଟିସ୍ଟେ ଆସିଛି ସେଥିରେ କ'ଣ କ'ଣ ଅଛି ସବୁ ଡିଟେଲ୍ସ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭଲ ଭାବରେ ପଢ଼ିକି ତାର ମାନେ କ'ଣ ସବୁ ବୁଝେଇଦେବି, ଏବଂ ଆପଣଙ୍କର ପୁଣି କେବେ ଆସିବ ଆଉ ଆପଣ ପୁଣି ଥରେ କେବେ ଦେଖିପାରିବେ ସିଲେକ୍ସନ୍ଟା, ଏବଂ ଆପଣଙ୍କର ଲେଟର୍ଟା ପାଇପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡିରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ଟ୍ରେନିଂ ଓଡ଼ିଶା କଟକ ତରଫରୁ ଆମର ଏଇ ନୋଟିସ୍ଟା ଆସିଛି, ଆଡ଼ମିସନ୍ ସିଲେକ୍ସନ୍ ଉପରେ ନୋଟିସ୍ଟା ଆସିଛି। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି କ'ଣ ଏଥିରେ, ଡ୍ୟୁ ଟୁ ଅନ୍ଫେଭରେବଲ୍ ସର୍କମଷ୍ଟାନ୍ସ ଦ ମେରିଟ୍ ଲିଷ୍ଟ ଫର୍ ଦ ଆଡ଼ମିସନ୍ ଇନ୍ ଟୁ କମ୍ବାଟ୍ ଆଣ୍ଡ ପ୍ରାଇଭେଟ୍ ITI ଡ୍ୟୁରିଂ ଦ କରେଣ୍ଟ ଆକାଡେମିକ୍ ସେସନ୍ 2021 ବାଇଜ୍ ପବ୍ଲିଶ୍ଡ ଅନ୍ 8/9/2021 ଇଜ୍ ହିୟର୍ ବାଇ କ୍ୟାନସେଲ୍ଡ। ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଥିଲା କାଲି ସେଟାକୁ ସମ୍ପୂର୍ଣ୍ଣ ରୂପେ କ୍ୟାନସେଲ୍ କରିଦିଆଯାଇଛି, ତାଙ୍କର କୌଣସି କାରଣର ମିଷ୍ଟେକ୍ ଯୋଗୁଁ ସେଟାକୁ ସେ ସମ୍ପୂର୍ଣ୍ଣ ରୂପେ କ୍ୟାନସେଲ୍ କରିଦେଇଛନ୍ତି। ତାପରେ ସେ ପୁଣି କ'ଣ ଲେଖିଛନ୍ତି, ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଦ ରିଭାଇଜ୍ ମେରିଟ୍ ଲିଷ୍ଟ ଅଫ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଶାଲ୍ ବି ପବ୍ଲିଶ୍ଡ ଅନ୍ 9/9/2021 8/9 PM ଆଣ୍ଡ ସେମ୍ ୱିଲ୍ ବି ଆଭେଲେବୁଲ୍ ଇନ୍ ଦ ପ୍ଲାଟଫର୍ମ ଅଫ୍ ସାମ୍ସ। ଫର୍ଦର ଡିଟେଲ୍ସ ପ୍ଲିଜ୍ ଭିଜିଟ୍ samsorcha.gov.in। ଦେଖନ୍ତୁ, ଆଜି ରାତି 9:00 ବା 9/9/2021 ଯେଉଁଟା ଆଜି ରାତି 9:00 ଆପଣଙ୍କର ଗୋଟେ ନୂଆ ସିଲେକ୍ସନ୍ ଲିଷ୍ଟ ଆସିବ, ଆପଣ ଆଉ ଥରେ ଡାଉନଲୋଡ଼୍ କରିବେ। ଯେଉଁମାନଙ୍କର ହେଇନି ସେମାନଙ୍କର ହେବାର ବହୁତ ସମ୍ଭାବନା ଅଛି, ଏବଂ ଆପଣ ଆଉ ଥରେ ଡାଉନଲୋଡ଼୍ କରିବେ, ଆପଣଙ୍କର ଆଡ଼ମିସନ୍ ଡେଟ୍ ମଧ୍ୟ ଘୁଞ୍ଚିବ। ଆଜି ରାତି 9:00 ଆପଣ ସମସ୍ତେ ଆଉ ଥରେ ପୁଣି ଥରେ ଭଲ ଭାବରେ ଦେଖିବେ, କାରଣ ଏଇଟା ଚେଞ୍ଜ ବି ହେଇପାରେ, ବହୁତ କିଛି ଚେଞ୍ଜ ହେବ। ସମସ୍ତେ ରାତି 9:00 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସବୁକିଛି ଭଲ ଭାବରେ ଆପଣ ଜାଣିପାରିବେ।